ଓ ମାଇ ଗଡ୍ ତମେ ସବୁ ମରିବ। ଭଲ ହବ। ଆମେ ପଛେ ମରିଯିବୁ ହେଲେ ଜଗା ପେଟରୁ କାଟି ଆମେ କେବେ ବି ଖାଇପାରିବୁନି। ଏତେ ବାଟରୁ ଆସିଛୁ ଓ ପୁରୀ ବଡ଼ଦାଣ୍ଡରେ ଠିଆ ହେଇଛୁ, ଆଉ ଆମର ଚିନ୍ତା ନାହିଁ। ଓ ମରିବା ପୂର୍ବରୁ ଜଗାର ପତିତ ପାବନକୁ ଆମେ ଦେଖିପାରୁଛୁ ନା? ଜଗାର ପତିତ ପାବନକୁ ଦେଖି ମରିଗଲେ ଆମେ ସ୍ୱର୍ଗକୁ ଯିବୁ, ହେଲେ ଜଗା ପେଟରୁ ଖାଇଲେ ଆମେ ପାପୀ ହବୁ। ଆମ ଜଗା ଆମକୁ ଏତେ ଦିନ ବଞ୍ଚେଇଛି, ଆମେ ତାକୁ ଉପାସ ରଖିପାରିବୁନି। ଆମ ପାଇଁ ଆମ ଜଗା ବଡ଼ ବଡ଼ ନୁହେଁ ଆମ ପେଟର ଭୋକ। କିଏ ନଙ୍କ ଦୁର୍ଭିକ୍ଷ ମରିବା ଆଗରୁ ଆଖି ଦେଖୁନି ଚକ୍ର, ଆଖିରେ ଝଲସି ଉଠୁ ପ୍ରଭୁ ଶଙ୍ଖ ଚକ୍ର। ଜୀବନ ଜୀବନରେ ଯଦି ଯାଉ ସିରିରେ, ନଦୀରେ କାହିଁରେ ଆଉ ଚିନ୍ତା ତୀରେ ମାତ୍ରେ। ହଇଲା ବାଲା ତଦିଅ ଜଗତନାଥ, ହଇଲା ବାଲା ବିଦିଅ ଜଗତନାଥ, ହଇଲା ବାଲା ତଦିଅ ଜଗତନାଥ, ହଇଲା ବାଲା ବିଦିଅ ଜଗତନାଥ। ସିଏ ଥିଲେ ନାହିଁ ଚିନ୍ତା ନଙ୍କ ଦୁର୍ଭିକ୍ଷ, ନଙ୍କ ଦୁର୍ଭିକ୍ଷ, ନଙ୍କ ଦୁର୍ଭିକ୍ଷ, ନଙ୍କ ଦୁର୍ଭିକ୍ଷ, ନଙ୍କ ଦୁର୍ଭିକ୍ଷ, ନଙ୍କ ଦୁର୍ଭିକ୍ଷ, ନଙ୍କ ଦୁର୍ଭିକ୍ଷ। ଏ ଲଳିତା, ଆଉ ଦେଖୁଛୁ ତ ଆମ ଓଡ଼ିଆ ଜଗନ୍ନାଥକୁ କେତେ ଭଲ ପାଏ। ଭଲ ପାଏ ମାନେ ଏତେ ଦୁଃଖରେ ଥାଇବି ଜଗାର ଷାଠିଏ ଓ ପୌଠି ଉପରେ ଭାଗ ବସିବାକୁ ମନା କରିଦେଲା ଆମ ଓଡ଼ିଆ ଜାତି। ସତରେ ଲୋ, ଆମ ଜାତି କେତେ ଭଲ, ଆମ ଜାତି କେତେ ମହାନ। ହେଲେ ଏମିତି କିଛି ଲୋକ ଅଛନ୍ତି ଯୋଉମାନଙ୍କ ପାଇଁ ଏ ଜାତି ବଦନାମ, ସାମାନ୍ୟ ମୁଠିଏ ଚାଉଳ ପାଇଁ ନିଜ ଜାତିକୁ ବି ବଦଳେଇ ଦେଲେ। ଆଇଲେ ଲଳିତା, ମୁଁ ଜାଣିଛି ଏ କଥାକୁ ତୁ ମତେ କହୁଛୁ, ହେଲେ ମୁଁ ସତ କହୁଛି ସେ ବିଚିତ୍ରାନନ୍ଦ ମତେ ଖ୍ରୀଷ୍ଟିଆନରୁ ହିନ୍ଦୁ କରିଦେଇଛି। ମୁଁ ଏବେ ଖାଣ୍ଟି ଓଡ଼ିଆ ପୁଅ। ହେଲେ ତୁ ଏକା ନୁହେଁ ଚକୁନି, ସେ ବିଚିତ୍ରାନନ୍ଦ କେତେ ଖ୍ରୀଷ୍ଟିଆନକୁ ଓଡ଼ିଆ କରିଦେଇଛି। ହେଲେ ସେ ଶୈତାନରେ ବେଞ୍ଚା ମୁଁ ଜାଣିଛି ସେ ବିଚିତ୍ରାନନ୍ଦକୁ ବିଷ ଦେଇ ମାରିଦେଇ